ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ, ଆଇନ କି ରକ୍ଷା କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ଜନସାଧାରଣ ତାଙ୍କୁ ପ୍ରାୟ 21 ବର୍ଷ ଦାୟିତ୍ୱ ଦେଲେଣି। କାଲି ଯାହା ଘଟିଗଲା ଶାନ୍ତିପୂର୍ଣ୍ଣ ଭାବରେ ଛାତ୍ରମାନେ ବିକ୍ଷୋଭ କରୁଥିଲେ, କିନ୍ତୁ ସବୁ ଆଇନ କାନୁନ ଭାଙ୍ଗି ସେ ଯେପରି ବର୍ବରଚିତ ଭାବରେ ପିଲାମାନଙ୍କ ପ୍ରତି ଅତ୍ୟାଚାର କଲେ ଏବଂ ତା ଭିତରେ ନିରୀହ ଜନସାଧାରଣ ବି ଅତ୍ୟାଚାରିତ ହୋଇଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁ। ଏଇଠି ଯେ ଆନ୍ଦୋଳନ ସରିଗଲା ତା ନୁହେଁ, ଆଗକୁ ଆହୁରି ଆନ୍ଦୋଳନ କରିବୁ। ଏପରି ଅନ୍ୟାୟ ଶାସନ ଭିତରେ ରହିବା ଅସାଧ୍ୟ ହେଲା। ମୋର ଖାଲି ସରକାରଙ୍କ ପ୍ରଶ୍ନ, କେଉଁ ଆଇନରେ ଅଛି ଲୋକଙ୍କୁ ବାଡ଼େଇବ? ଆମର ଗୋଟେ ରାଜନୈତିକ ଅଫିସ୍, ଅଫିସ୍ ଭିତରେ ପଶିକି ବାଡ଼େଇବ? ଆପଣମାନେ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ କେହି କେଉଁଠି ଫଟୋ ଯଦି ନେଇଥିବେ ତ ଭଲ କଥା, ନହେଲେ ଆମ ପାଖରେ ଅଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଫଟୋ ଦିଅନ୍ତି। ତାକୁ ଆଇନ ଟ୍ରେନିଂ ଦେବାରେ ସରକାର ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହଁ, ଆନ୍ଦୋଳନ ଯେଉଁଠି ହୁଏ ପାଣି ମାରନ୍ତି, ଗ୍ୟାସ୍ ଛାଡ଼ନ୍ତି, କିନ୍ତୁ ବାଡ଼ି ଧରି ନିର୍ମମ ଭାବରେ ପିଟିବା, ଅଫିସରେ ପଶିବା, ସେ ଦୃଷ୍ଟାନ୍ତ କେବେ ନାହିଁ। ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ଆମର CLP ଲିଡ଼ର ଅଛନ୍ତି, ଛାତ୍ର କଂଗ୍ରେସ ସଭାପତି ଅଛନ୍ତି, ସେ ବିଷୟରେ ଆମ ମିଡ଼ିଆ ଅଛନ୍ତି, ଆପଣଙ୍କ ଏ ବିଷୟରେ ତାଙ୍କର ବକ୍ତବ୍ୟ ହେଲେ ଏତିକି ସୂଚନା ଦେବା ପାଇଁ ଚାହେଁ, ଯେଉଁ କଂଗ୍ରେସ ଦଳ ଇଂରେଜବାଲାଙ୍କର ବନ୍ଧୁକକୁ ଡରିନଥିଲା, ହଜାର ହଜାର ଲୋକ ପ୍ରାଣ ଦେଇଥିଲେ, କଂଗ୍ରେସ ଦଳ ଏଥିରେ ଡରିଯିବ ନାହିଁ, ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନ ଆମର CLP ଲିଡ଼ର ସେ ମିଶ୍ରକୁ ମୁଁ ଅନୁରୋଧ କରୁଛି ଆପଣଙ୍କ ବିଷୟରେ ବିଶଦ ଭାବରେ କହିବେ।